ତେବେ ଅଲ୍ ଇଣ୍ଡିଆ ନାୟକ ଦୀପକଙ୍କ ଫ୍ୟାନ ମାନଙ୍କର ପାଇଁ ଏକ ଭଲ ଖବର, ତାହା ହେଲା ଯେ ଦୀପକ ପ୍ରଥମ ଥର ପାଇଁ ଜଣେ ନାମୀ ନିର୍ଦ୍ଦେଶକଙ୍କ ସହ କାମ କରିବାକୁ ସୁଯୋଗ ପାଇଛନ୍ତି। ଏହି ନିର୍ଦ୍ଦେଶକ ଜଣକ ହେଲେ ଆପଣଙ୍କର ଫେଭରେଟ୍ ସୁଧାକର ବସନ୍ତ। ସୁଧାକର ନିର୍ଦ୍ଦେଶନାରେ ଅନୁଭବ ଅରିନ୍ଦମ ବାବୁଶାନ ଓ ସମ୍ବିତଙ୍କ ଭଳି ଅଧିକାଂଶ ଆଗଧାଡ଼ିର ନାୟକମାନେ କାମ କରିଛନ୍ତି, ହେଲେ ଦୀପକଙ୍କୁ ପ୍ରଥମ ଥର ପାଇଁ ଏହି ସୁଯୋଗ ମିଳିଛି। ଯେଉଁ ଓଡ଼ିଆ ସିନେମାରେ ଦୀପକ ପ୍ରଥମ ଥର ଲାଗି ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ସହ କାମ କରିବାକୁ ଯାଉଛନ୍ତି, ତାହାର ଟାଇଟଲ ହେଲା ଧଡ଼କନରେ ତୁ। ଏହି ଫିଲ୍ମରେ ଦୀପକ ପ୍ରଥମ ଥର ପାଇଁ ନାୟିକା ସସ୍ମିତାଙ୍କ ସହିତ ସ୍କ୍ରିନ୍ ସେୟାର କରିବେ। ସସ୍ମିତା ହେଉଛନ୍ତି ସେହି ନାୟିକା ଯିଏକି ହ୍ୟାପି ଲକି ସିନେମା ଜରିଆରେ ଅଲିଉଡ଼ରେ ଡେବ୍ୟୁ କରିଥିଲେ। ସୋ ଫ୍ରେଣ୍ଡସ୍, ଅଲିଉଡ଼ ଡାଏରୀ ତରଫରୁ ଦୀପକଙ୍କର ଏହି ଆଗାମୀ ଚଳଚ୍ଚିତ୍ରଟିର ସଫଳତା ପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଧନ୍ୟବାଦ।